ହିନ୍ଦୁ ଧର୍ମରେ ଦୀପାବଳିର ମହତ୍ତ୍ୱ ରହିଛି। ଏହା ହିନ୍ଦୁମାନଙ୍କ ସବୁଠାରୁ ବଡ଼ ପର୍ବ ବୋଲି ବିବେଚନା କରାଯାଏ। ଦୀପାବଳିର ପର୍ବ ଧନତେରସରୁ ଆରମ୍ଭ ହୁଏ ଏବଂ ତାପରେ ଛୋଟ ଦୀପାବଳି ପାଳନ କରାଯାଏ। ମୁଖ୍ୟ ଦୀପାବଳି ପାଳନ କରାଯାଏ ଛୋଟ ଦୀପାବଳିର ପରଦିନ ଅନୁଷ୍ଠିତ ହୁଏ। ଏଥର ଦୀପାବଳି 24 ଅକ୍ଟୋବରରେ ପାଳନ କରାଯିବ। ଅନ୍ୟ ପକ୍ଷରେ ଛୋଟ ଦୀପାବଳି ବା ଆମର ମୁଖ୍ୟ ଦୀପାବଳି ପୃଥକ ଭାବରେ ପାଳନ କରିବା କିମ୍ବା ସମାନ ଦିନ ପାଳନ କରିବାକୁ ନେଇ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି ଏବଂ ପଞ୍ଚାଙ୍ଗ ମଧ୍ୟ ଏହି ବିଷୟରେ ଭିନ୍ନ ତଥ୍ୟ କହୁଛି। ତେବେ ଆସନ୍ତୁ ଜାଣିବା ଶାସ୍ତ୍ର ଏହି ବିଷୟରେ କ'ଣ କହୁଛି। ଏଥର ଦୀପାବଳି ପର୍ବର ମହାପର୍ବ 22 ଅକ୍ଟୋବରର ଧନତେରସ ଦିନରୁ ଆରମ୍ଭ ହେବ। ତେଣୁ ଛୋଟ ଦୀପାବଳି ବା ମୁଖ୍ୟ ଦୀପାବଳି ଏହା ଏକ ଅଟେ, କେବଳ ଭିନ୍ନ ଦିନରେ ପାଳନ କରିବା ଉପଯୁକ୍ତ। ଦୀପାବଳିକୁ ନେଇ ବିଭିନ୍ନ ପ୍ରକାରର ମତ। ଦୀପାବଳି ପାଇଁ ଲୋକମାନେ ବହୁତ ଉତ୍ସାହିତ। ଦୀପାବଳି ପର୍ବର ପ୍ରତ୍ୟେକ ଦିନ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଏ। ଏଭଳି ପରିସ୍ଥିତିରେ କେଉଁ ଦିନ କେଉଁ ଦିନ ପଡ଼ିବ ତା ଉପରେ ଜ୍ୟୋତିଷଙ୍କ ମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଦୀପାବଳିର ଶୁଭ ମୁହୂର୍ତ୍ତ। ଦୀପାବଳିର ପୂଜା ମୁହୂର୍ତ୍ତରେ କରିବା ବିଶେଷ ମହତ୍ତ୍ୱ ଅଛି। ଜ୍ୟୋତିଷଙ୍କ ଅନୁସାରେ ଦୀପାବଳି ଦିନ ଭଗବାନ ଗଣେଶ, ମା ଲକ୍ଷ୍ମୀ ଏବଂ ଦେବତା କୁବେରଙ୍କ ପୂଜା କରାଯାଏ। ଏହି ସମୟରେ ବିଧିପୂର୍ବକ ପୂଜନ କରିବା ଦ୍ୱାରା ଧନ ବୈଭବ ରହିଥାଏ। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି 23 ଅକ୍ଟୋବର ସନ୍ଧ୍ୟା 6:04ରୁ ଆରମ୍ଭ ହୋଇ 24 ଅକ୍ଟୋବର ସନ୍ଧ୍ୟା 5:28 ଯାଏଁ ରହିବ। କୃଷ୍ଣ ପକ୍ଷର ଅମାବାସ୍ୟା ତିଥି 24 ଅକ୍ଟୋବର ସନ୍ଧ୍ୟା 5:28ରୁ ଆରମ୍ଭ ହୋଇ 25 ଅକ୍ଟୋବର ସନ୍ଧ୍ୟା 4:18 ଯାଏଁ ରହିବ। ଲକ୍ଷ୍ମୀ ପୂଜାର ମୁହୂର୍ତ୍ତ 24 ଅକ୍ଟୋବର ସନ୍ଧ୍ୟା 6:53ରୁ ଆରମ୍ଭ ହୋଇ ରାତ୍ର 8:16 ଯାଏଁ ରହିବ। ଅଭିଜିତ ମୁହୂର୍ତ୍ତ 24 ଅକ୍ଟୋବର ସକାଳ 11:19ରୁ ଆରମ୍ଭ ହୋଇ ଦିନବେଳା 12:05 ଯାଏଁ ରହିବ। ବିଜୟ ମୁହୂର୍ତ୍ତ 24 ଅକ୍ଟୋବର ଦିନବେଳା 1 ଘଣ୍ଟା 36 ମିନିଟ୍ରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 21 ମିନିଟ୍ ଯାଏଁ ରହିବ। ଏବେ ଆପଣମାନେ ତ ଜାଣିଲେ ମୁହୂର୍ତ୍ତ କେଉଁ କେଉଁ ସମୟରେ ରହିଛି। ତ ଦୀପାବଳି ପୂଜା ଯଦି ଆପଣ କରିବାକୁ ଚାହୁଁଛନ୍ତି, ଏହି ମୁହୂର୍ତ୍ତରେ ଆପଣ ମାତା ଲକ୍ଷ୍ମୀ, ଶ୍ରୀ ଗଣେଶଙ୍କ ପୂଜା ଏବଂ କୁବେରଙ୍କ ପୂଜା କରିପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।